ବିଧାନସଭା ଆରମ୍ଭ ହେଲେ ସରକାରଙ୍କୁ ଜନସାଧାରଣଙ୍କର ବିକାଶ କଥା ଯେତିକି ଚିନ୍ତା ନ ହୁଏ ସରକାରଙ୍କୁ ସେତିକି ମାତ୍ରାରେ ଭୟ ଘାରେ ଯେ ଆଜି ପୁଣି କିଏ ବିଧାନସଭା ଆଗରେ ଆତ୍ମାହୁତି ଉଦ୍ୟମ କରିବନି ତ ଏକଥା ଯେତେବେଳେ ସରକାରଙ୍କ ଉପରକୁ ପ୍ରଶ୍ନ ଆସେ ଆତ୍ମାହୁତି ଉଦ୍ୟମ ପଛର କାରଣ ସରକାର ଖୋଜିବା ତ ଦୂରର କଥା ସରକାରଙ୍କର ଚିନ୍ତା କିଭଳି ଭାବରେ ନ୍ୟାୟ ପାଇଁ ଆସିଥିବା ଯେକୌଣସି ବ୍ୟକ୍ତିକୁ ପ୍ରଥମେ ମୁଁ ଜେଲ୍ର ଦ୍ଵାରା ଦେଖେଇବି ଲୋକଙ୍କ ମନରେ ଭୟ ସୃଷ୍ଟି କରିବି ତାପରେ ଏକତରଫା ଶାସନ ହେବ এইভাৱ দুইটি মা চৰিত্ৰ আমি আপোনাক আজি দেখাইবু মই দুই পটে বস্তু জ্যোৎস্নাৰাণী জেনা সৈতে বস্তু সুলোচনা দাস এই দুই মা বিধানসভা সামনাই আত্মহুতি উদ্যম কৰিলে দুখৰ কথা এমান পোন্ধৰ দিন জেলে ৰ পিছে আশ্চৰ্যৰ বিষয় যেতিয়া আত্মহুতি উদ্যম কৰিব আছু কাহি য়াবা পাছৰ বাধক কি সৃষ্টি কলা এ কথা চৰকাৰ বুজাব বদলৰে তুমি জেল কু পঠাই দিয়া উচিত সিধাচল আলোচনা কৰিব আমি গ্ৰাউণ্ড জিৰ'ৰে অছো আম সৈত ଯୋଡ଼ି ହୋଇଛନ୍ତି ଜ୍ୟୋତ୍ନାରାଣୀ ଜେନା ଆମ ସହିତ ଯୋଡ଼ି ହୋଇଛନ୍ତି ମା ଆପଣ ଯାଇଥିଲେ ଆତ୍ମାହୁତି ଉଦ୍ୟମ କରିବା ପାଇଁ ପ୍ରକୃତ କାରଣ କ'ଣ ଥିଲା ଯେ ଏଠି ଥାନା ଅଛି ଆପଣଙ୍କର ଏସ୍ପି ଅଫିସ୍ ଅଛି କୋର୍ଟ ଅଛି ସିଧା ବିଧାନସଭା ସମ୍ମୁଖକୁ କାହିଁ ପଳେଇଲେ ଅସୁବିଧା କ'ଣ ହେଲା ଅସୁବିଧା ଏଇଆ ଯେ ବିଚିତ୍ରାନନ୍ଦ ସାମଲ ଏଠି ଥିଲେ ଆଇଆଇସି ସିଏ କୌଣସି କଥା ଶୁଣିଲେ ନାହିଁ ପୁଅକୁ ନଅ ମାସେ ଦୌଡ଼େଇଲେ ଦୌଡ଼େଇବା ପରେ ପୁଅ ତାକୁ ଏସ୍ ଡି ପିଓ ଥିଲେ ଶିବଶରଣ ମଲ୍ଲିକ ତିର୍ଥଲ ଥାନାରେ सीए भी कौन, सी कौन सी ले, ले, से कहता बुझे तुम्हारा घरपा सी कौसी कथ बुझा हुराड़े सब बेले हुआ हुराड़े भितर एस डी पीओ कह बुझे पुआ को सान पुख कोसशन बसि तू क्राइम ब्रांच को केस देते दे सी पांच दिन भर सारी देव है पचद वर्ष आठ मसगला सीए एस डी पीओ इथेरा बहुत खेल कर ଏସ୍ ଡି ପିଓ କରିବା ଭିତରେ ଇଠୁ ପ୍ରମୋସନ୍ ପାଇକରି ଗଲେ ଗୋଟିଏ ପୁଅ ଗାଡ଼ି ଚକଟି ଦେଲା ସଫା ହୋଇଯାଇଛି ହେଲା ମୋ କେସ୍ରେ ଯିଏ ହାତ ମାରିଛନ୍ତି କେହି ବାଦ ଯାଇନାହାନ୍ତି ମାଆ ଆଖିର ଲୁହଟି କ'ଣ ହେବ ତାପରେ ଏମାନେ କୌଣସି ସାହାରା ଏମାନଙ୍କ ଠାରୁ ନ ପାଇ ମୁଁ ବାଧ୍ୟ ହେଲି କ୍ରାଇମ୍ବ୍ରାଞ୍ଚକୁ କେସ୍ ଦେଲି ତିନି ବର୍ଷ ଆଠ ମାସ ହେଇଗଲା ପାଇଲି ନାହିଁ ମୋ ପାଖରେ ଖବର ପହଞ୍ଚୁଛି ମୁଁ ଖବର ସଂଗ୍ରହ କରି ତାଙ୍କୁ ଦେଲେ ବି ଇମ୍ରାନ୍ ଖାଁ ହେଉଛି ମଜୁରିଆ ମର୍ଡ଼ରର ମୋ ପୁଅର ମଜୁରିଆ ମର୍ଡ଼ର ହେଉଛି ଇମ୍ରାନ୍ ଖାଁ ମୁଁ ତା ପାଖରେ ଫୋନ୍ ବୁଲେଇ ବୁଲେଇ ପହଞ୍ଚିଲି ଯେତେବେଳେ ପହଞ୍ଚିଲି ମୁଁ ତାକୁ ପଚାରିଲି ରେ ବାପା ତୁ ଏ ପଙ୍କଳରେ ତ ଭଡ଼ାକୁ ରହୁଥିଲୁ ଆଚ୍ଛା ଯେଉଁ ସଂଗଠନ ହିଁ ଠିଆ ହେଇଥିଲା ତା ଭିତରୁ ଜଣକ ନା କହିଲୁ କାହା ନା ନା ମାଉସୀ ମୋର ତ ଏତେ ଦିନର କଥା ମନେ ନାହିଁ ଆଉ ଖଣ୍ଡିଜାଇଁ ସବୁ ଜାଣିଛି ମୋତେ ଯେତେବେଳେ ସିଏ କହୁଛି ଖଣ୍ଡିଜାଇଁ ଜାଣିଛି ବୋଲି

କିନ୍ତୁ କେହି ଆପଣଙ୍କର କ'ଣ କାର୍ଯ୍ୟକଳାପ ଅଛି କିଛି ନାହିଁ କିଛି ନାହିଁ ସିଏ ପରା କିଛି କଲେ ସିଏ ଆହୁରି ମୋ ସାନ ବୋହୂକୁ ଧମକ ଦେଲେ ସମ୍ପଦ ସ୍ୱାଇଁ ଯେ ବିଜେପିର ଠିଆ ହେଇଥିଲେ ସେ ହାରି ଯାଇଥିବା ପ୍ରତିନିଧି ଜଣେ ସେ ପୁଅଟି ସିଏ ଚଉଦ ଦିନ କାଳ ମୋ ପରିବାରକୁ ପ୍ରୋଟେକ୍ସନ୍ ଦେଇଛି ଦେଖୁଥିବେ ମୋର କି ଅବସ୍ଥା ଏଇଠି ମୁଁ ବୋହୂ ଛୁଆ ଦିନ ଛୋଟ ଛୋଟ ଛୁଆ ତାଙ୍କର ତିନିଟା ଛୁଆ ସେମାନଙ୍କୁ ମୁଁ ଛାଡ଼ିକି ଯାଇଛି ମୋତେ ଚଉଦ ଦିନ କାଳ ରଖିଲେ ସମ୍ପଦ ସ୍ୱାଇଁ ହିଁ ଆସିକିରି ପ୍ରୋଟେକ୍ସନ୍ ଦେଇଛି ମୋ ପିଲାଙ୍କୁ ଦାମ ରାଉତ ପୁଅ ଇଏ କ'ଣ ସମ୍ବିତ ରାଉତରାୟ ସେମାନଙ୍କୁ ତାକୁ ଯେତେବେଳେ ପଚରା ହେଲା ସିଏ ମୋ ବୋହୂକୁ ଫେର ଧମକ ଦେଇଛି କ'ଣ ନା ମୁଁ ମାନହାନି ମକଦମା କରିଦେବି କେଉଁ ବାବଦରେ ମକଦମା କରିଦେବ ବାପା ତ ବୁଝିଲାନି ହଁ ଭୋଟ ଦେଇଥିଲି ଲାଭ ବହୁତ ପାଇଲି চেলে গলি চৌদ্দিন রে মো পর ধক আসিলা মাউসী আপনার পাখু ফেরব মাউসী আপনার পাখু যা যে কথা আসুচি আপনার পুয়ার দুর্ঘটনা ওটা হত্যা অভিযোগ করছেন যদি সে দুর্ঘটনা কুচ যদি আপনার হত্যা হত্যা ঘটনা তদন্ত কলে কসুবিধা হব তদন্ত তো বিলকুল করু না এসপি জগৎসিংহুর এসপি মোটে তদন্ত করুনাতে আসুবিধা তো তাঁর অ তদন্ত করু না ସମ୍ପୂର୍ଣ୍ଣ ଅସୁବିଧା ତାଙ୍କର ରହିଛି ତଦନ୍ତ କରିବାରେ ଆପଣ କେଉଁ କେଉଁ ଜାଗାକୁ ଗଲେ କେଉଁ କେଉଁ ଜାଗାରେ ଆପଣଙ୍କ କଥା ଶୁଣିଲେନି विधानसभा आत्मा गयर जा अस् शे सडच विधायक मंत्री नेता समस्तु एसपि पाखु डिएसपि डिजि पाइँ पाँच सात थर मुख्यमंत्री मुख्यमन्त्री पाँच सात थर जाइँ त गणेश लालको पार्टी जाइ राज्यपालस्तु जामु न्याय मिल

କୌଣସି କଥା କହୁଛନ୍ତି ସବୁଥିରେ କହୁଛନ୍ତି ଆମେ ମାଆଙ୍କୁ ସମ୍ମାନ ଦେଉଛୁ ଆଉ କେଉଁ ମାଆକୁ ସେ ସମ୍ମାନ ଦେଉଛନ୍ତି କେଉଁ ମାଆଙ୍କୁ ସେ ରୋଜଗାରକ୍ଷମ କରାଉଛନ୍ତି କ'ଣ ସେ କରାଉଛନ୍ତି କିନ୍ତୁ ଆମେ ମାଆ ହେଇକି ମୋ ପୁଅକୁ ମୁଁ ହରାଇକି ଆସି ଦେଢ଼ ବର୍ଷ ବର୍ଷେ ସାତମାସେ ହେଇଗଲା ମୁଁ ବହୁତ ଦୁଃଖରେ ଅଛି ମୋର ଘରଘାଟ ନାହିଁ ମୁଁ ଗୋଟେ ପୁରା ନିଃସହାୟ ଗରିବ ଲୋକ ବ୍ରାହ୍ମଣ ଲୋକ ଜଣେ ମୋ ପୁଅକୁ ଆଜି ମାରିଦେଇଛନ୍ତି ମୁଁ ତାଙ୍କ ପାଖକୁ ଦଶ ଥର ଗଲି କିନ୍ତୁ ସେମାନେ କିଛି ଶୁଣିବାର ନାହିଁ ଗୃହମନ୍ତ୍ରୀଙ୍କ ପାଖକୁ ଗଲି ଗୃହମନ୍ତ୍ରୀ ରହିଲେ ହଁ ବୁଝିବୁ ତାପରେ ଗଲାବେଳକୁ ମନା କରିଦେଉଛନ୍ତି ନା ଆମେ କିଛି କରିପାରିବୁନୁ ତମେ ଯାହା କରୁଛ ଘର ଏସ୍ପିଙ୍କ ପାଖକୁ ଗଲୁ ଏସ୍ପି କହିଲେ ଏଠାରେ ଆମେ କିଛି କରିପାରିବୁନୁ ଆଉ ତମେ ଯେମିତି ମରୁଛ ମୋର ଆଉ ଆମେ ଆଧାରରେ କିଛି କରିପାରିବୁନୁ ନା କିଛି ତଦନ୍ତ ସେ ନ କରିକିରି ଫାଇନାଲ ରିପୋର୍ଟ କରୁଛନ୍ତି କିନ୍ତୁ କିଏ ଆ ପଛରେ ଅଛନ୍ତି ଆପଣଙ୍କ ପୁଅର ଯଦି ହତ୍ୟାକାଣ୍ଡ ହେଇଛି ତା ପଛରେ କିଏ କିଏ ଅଛନ୍ତି ଆ ପଛରେ ଶାସ ଯେଉଁମାନେ କ୍ରାଇମ୍ କରୁଛନ୍ତି ସେମାନେ ଯାଇକି ଶାସକ ଦଳଙ୍କ ପାଖରେ ପହଞ୍ଚି ଯାଉଛନ୍ତି ସେମାନେ ନେତା ମନ୍ତ୍ରୀଙ୍କୁ ଧରିକିରି ପ୍ରେସର ପକାଇ ଦେଉଛନ୍ତି ଥାନାକୁ ଏସ୍ପି ଏସ୍ପିଙ୍କ ପାଖକୁ ସେମାନେ ସେଇ କଥାରେ ହିଁ ତାଙ୍କରି କଥାରେ ଚାଲିଛନ୍ତି ଶାସକ ଦଳ ନେତା ମନ୍ତ୍ରୀ ସମସ୍ତେ ଏଇଥିରେ ଇନଭଲଭ ରହୁଛନ୍ତି ସେଇଥିପାଇଁ ଇଏ କେସ୍ କିଛି ଆଗେଇ ପାରୁନି ନା କିଛି ଇନଭେଷ୍ଟିଗେସନକୁ ହେଇପାରୁନି ଆପଣ ଆତ୍ମାହୁତି ଉଦ୍ୟମ କରିବାକୁ ଗଲେ ଭାବିଥିଲେ ଆପଣଙ୍କୁ ନ୍ୟାୟ ମିଳିଯିବ ସେଠି ଶୁଣିଲେ କି କଥା कि सुल्लटि आमु चबिस घन्टा अटकैक रे त बेला छाडिले केस आम आठटा खण्डे दफा लगैक आमस भुवन क्यापिटाल हस्पिटाल आमु अटक ट्रिटमेन्ट गरेकरी आमु केस दिदेले क्यापिटाल थानु आमुखे बारटा राति जाके रे त छाडि तारपरदिन पु गाडी आण सब अटके अटके रखिलु आ ସବୁ ଏଇଭଳିଆ କେସ୍ ବାସ୍ ଦେଇଦେଲେ ଆମ ନାଁରେ ଆଉ ଶେଷ ନିଷ୍ପତ୍ତି ଇଏରେ ଆତ୍ମାହୁତି ଦେବାକୁ ଯାଇଥିଲୁ ମୁଁ ଫାଷ୍ଟରୁ ଯାଇଛି ବିଧାନସଭାକୁ ଅନଶନ କରିବାରେ ମୋତେ ସେଠି ଉମାଶଙ୍କର ମିଶ୍ର ବୁଝେଇ ବାଧେଇକିରି ଆମର କୁଜମା ଆଇଆସି ପାରଟୁଡ଼ୁଙ୍କ ସାଙ୍ଗରେ କହିଲେ ଆମେ ତୁମର ସବୁ ତଦନ୍ତ କରିବୁ କାଳିଆ ଜେନା ପାଖକୁ ଯିବୁ ତଦନ୍ତ କରିବୁ ମେଡ଼ିକାଲ ଏସ୍ପି ମେଡ଼ିକାଲ ଯାଞ୍ଚ କରିବୁ

ଦେଲୁ ତାକୁ ରେଜିଷ୍ଟ୍ରି କଲେ ତାଙ୍କ ମନକୁ ଗୋଟାଏ ସେ ନାୟକ ବାବୁ ଏତଲା କରିକିରି ଆକ୍ସିଡେଣ୍ଟ ବୋଲି ଦେଇକରି ତାକୁ ଫାଇନାଲ୍ ରିପୋର୍ଟ କରିଦେଲେ ଯଦି ଫାଇନାଲ୍ ରିପୋର୍ଟ କୁଜଙ୍ଗର ଥାନାର ତିର୍ତ୍ତଲ ଥାନାର ହେଲା ହେଲେ ପୁଅ ମଲା କେମିତି ସେଇଟାକୁ ତଦନ୍ତ କଲେନି ପୁଅର ଶରୀରରେ କୌଣସି ଦାଗ ନାହିଁ ଖାଲି କାନ ମୁଣ୍ଡା କଣା आउ आउँ तदन्त कले काियाजना पाँच पाखु गले नसे दुई वर्ष होला नै मो पो जो दिन संस्कार होला कालियाजना दिन मो हात ओठो धरिक मो पाएको मुख्य आशा पनि कि आमे काजना पाइ सात जन मिसिक आमु मत पिलु सत से एसपी एसपि गटे तदन्त को का, आणले जगतसिंहपुर जुई घटना गोटे पटे पङ्खा जोटि गोटी मद दोकान भित्र गोट भेन्डिया पु कु चारिज बाहार पटु तालाद पेट्रोल ढाडि निँ जग्गादेले आउ गोटे पटे एक्सिडेन्ट र बाहना कथा कुजङ र अमृत दास घटना हत्या गराइ पनि अभियु आसु सरकारको ए प्रसङ्ग बारम्बार दुईजना मा অনেক অফিস দৌড়ুচার অনেক তদন্ত অধিকারী ভেটুম অনেক তদন্তকারী সংস্থা কু যেতবে সেক কথা আসুচি যে সে তদন্ত করু না দেওয়া চাহ না কিন্তু দুঃখর কথা যদি বিধানসভা মুহকে হো তাহলে তা না কেস করাওছে তাকে আত্মহুতি উদ্যম করতে পারে তাকে আপনার যে আপনার লাগুছে আপনার ন্যায় বলে ভরসা তুটাই সরকার ଯେଉଁ ଜନପ୍ରତିନିଧି ମାନଙ୍କର ପ୍ରେସରରେ ଆପଣ ଭାବୁଛନ୍ତି ନ୍ୟାୟ ମିଳୁନି ବୋଲି ସେମାନଙ୍କୁ କ'ଣ କହିବାକୁ ଚାହିଁବେ ଯେ ନେତା କ'ଣ ପାଇଁ ଯଦି ଆପଣଙ୍କୁ ନ୍ୟାୟ ଦେବେନି ଆପଣଙ୍କ କଥା ବୁଝିବେନି ସେ କାହା ପାଇଁ ତାଲେ

ନ୍ୟାୟ ଦେବା କ୍ଷେତ୍ରରେ ହଉ ଲୋକଙ୍କ ବିକାଶ କଥା ହେଉ ଆପଣମାନେ ଗ୍ରାଉଣ୍ଡ ରହିଛନ୍ତି ନ୍ୟାୟ ପାଇବା ପାଇଁ ଦୌଡ଼ୁଛନ୍ତି ଆପଣ କ'ଣ କହିବେ ଜନସାଧାରଣଙ୍କୁ ପ୍ରକୃତରେ ଗାଁରେ କଣ ଚାଲିଛି ପ୍ରକୃତରେ ଗାଁରେ ଏମିତି ରାଜାନୀ ମଡ଼ର ଧର୍ଷଣ ସବୁ ଦୁନିଆଯାକ ଜିନିଷ ସବୁ ଚାଲିଛି କିନ୍ତୁ ସରକାର କୌଣସି କଥା ବୁଝୁନାହାନ୍ତି ଆମେ ତ ମୁଁ ତ ଏଇଠି କହିଛି ମୁଁ ପାଞ୍ଚ ବର୍ଷ ହେଇଗଲା ମୁଁ କଣ ନ୍ୟାୟ ପାଇଲି ଆଜି ପର୍ଯ୍ୟନ୍ତ ହେଲା କ'ଣ ମୁଁ ନ୍ୟାୟ ପାଇଲି

পুলিচা তুটাইছোঁ আৰু উপ ভৰচা তুটাইছোঁ হ্যুমান কমিশনৰ কেছ কৰিলো যাই হ্যুমান কমিশনৰ টাইম দেখুৱাই আছে তদন্ত কলেনি আমি যেতিয়া এই তিনি চাৰিৰে গলো মাৰ্চ চাৰিৰে কেছ কলু হাইকোৰ্টৰে तापर तारिख दिन से ह्युमान रट्स अफिस् पठंट चार तारिख दिन आसिक बुझी बाजी जा का पाक जाऊ कि तदंत आग को नहीं ना आउँ चाहन्छु ह्युमा कमिसन जति तदे त मेडिकल जांच कन् फोन कल पोलिसु क्षमता नै से मनादेम क्षमता नै फोन कल से पारुन एसपी की मगान्तु फोन कल मगा आउ मेडिकल जांच कँ साक्षी ठिक ट्रिटमेन्ट नियु साक्षी म बयान नियतु तदर गति आगे त नहे गति आगै पारेको दुई दुईटा घटना राज्यव्यापी बर्त ସମୟରେ ଆଲୋଡ଼ନ ସୃଷ୍ଟି କରୁଛି ଯେତେବେଳେ ଲୋକମାନେ ନ୍ୟାୟ ପାଇବା ପାଇଁ ନିଜର ଦାବି ଜଣାଇବା ପାଇଁ ଅନେକ ବାଟ ଦୌଡ଼ୁଛନ୍ତି ଅନେକ କଥା କହୁଛନ୍ତି ସରକାରଙ୍କ ଉପରେ ଭରସା ପ୍ରକଟ କରୁଛନ୍ତି ଆଜି ରାଜ୍ୟରେ ଅନେକ ମା' ଅଛନ୍ତି ଯେଉଁମାନେ ଏଭଳି ନ୍ୟାୟ ପାଇବା ପାଇଁ দৌড়ি দৌড়ি সে চপল ছিঁড়া কিন্তু আজি না কৌশি পুলিশের ভরসা পাউচন্তি। না কোণ ভরসা পাও কিন্তু সরকার কুচ মো পুলিশ মো সুরক্ষা এটি সুরক্ষা যোগাই দিয়াউছে প্রদান করাছি কিন্তু স্থিতি যে কত ঢিলা এটি তদন্তকারী বাবু মানে কিভাবে ভাবে চাপে রই দোষী খোলম খুলা বুলিপায়ে ছাড়ু একথাথরে সরকার নিজে আছিল গ্ৰাউণ্ড জিৰ'ৰে দেখন্তু পৰক্ষিণতো এই কথা হি পূৰা স্পষ্ট ভাৱে জনা পাৰিব কথা ক'বা চৰকাৰ কামৰে এই ঘটনা বিষয়ে কেতে কণ কৰি দেখাইছিল ইবুপেৰে আজি মা কান্ধু য়ায় পাইপ বিধানসভা পৰ্যন্ত দৌৰি যাওঁ যদি সেইটো য়ায় নাপায় ইয়া বোধহে আ বিডম্বৰাৰ বিষয় কিছু নথি পাৰে কামেৰা পচন ৰবী নাৰায়ণৰ সন্তোষ জেনা অৰ্গস্থিউ